हेलो भाई नमस्कार पुणे गोटे नुआ ब्लग्सକୁ वेलकम କରୁଛି ତ ସକାଳୁ ସକାଳୁ ମୁଁ ବାହାରି ସାରିଛି ପେପର ବାନ୍ଧିବା ପାଇଁ ତ କିଛି ଟିକେ ଖାଇଦେବା ଖାଇଦେଇକି ଜଲ୍ଦି ଜଲ୍ଦି ବାହାରିଯିବା ବର୍ତ୍ତମାନ ଲେଲି ଆମର ସେପଟେ ଟିକେ ଛତୁଆ ପ୍ରସ୍ତୁତ କରୁଛନ୍ତି ଖାଇଦେଇକି ଜଲ୍ଦି ଜଲ୍ଦି ବାହାରିଯିବା ତେବେ ମୋ ହାତରେ ବର୍ତ୍ତମାନ ପହଞ୍ଚି ସାରିଛି ଛତୁଆ ସକାଳୁ ଛତୁଆ ଖାଇବା ଦେହ ପକ୍ଷେ ଭଲ ଚାଲନ୍ତୁ ଆଉ ଡେରି କରିବାନି ଖାଇବା ହଉ ରଖୁ ପହରଦିନ ଦେଇଥିଲି ବା ସେ ଜାଣିଥିବ ନା ମୁଁ କହିଲି ମୁଁ କାହିଁ ଖାତାରେ ସେ ଲେଖା ଲେଖି କଟାକଟି କରିନି ତ ବର୍ତ୍ତମାନ ଆମେ ଏଠି ପେପର କୁନେଇ ଆସିନି ଆଜି କୁନେଇ ଆସିନି ପଇସା ଦେବ ତ ବର୍ତ୍ତମାନ ଅଧା ଅଧି ପେପର ବାଣ୍ଟି ସାରିଲେଣି ଆଉ ଅଳ୍ପ କିଛି ପେପର ଅଛି ବିଶେଷ କିଛି ପେପର ମୋର ନାହିଁ ଟୋଟାଲ ଉପରେ 60-70 ଖଣ୍ଡ ପେପର 15-17ଟା କ୍ଷୀର ବା ସେତିକି ସଂସାର 15-17ଟା କ୍ଷୀରରୁ 17 ଟଙ୍କା ମିଳୁଛି ଯେ ନହେଲେ ଘରୋଇ ଦେଲେ 34 ଟଙ୍କା ଆଉ ପେପରରୁ 2-2 ଟଙ୍କା ହିସାବରେ ଆପଣ ବୁଝିପାରୁଥିବେ ଟୋଟାଲ ଉପରେ କେତେ ଟଙ୍କା ଇନକମ୍ ହେଉଛି ଗୋଟେ ପେପର ବାଲାର ଜୀବନ କେତେ କଷ୍ଟ ଆଜି ମୋ ବ୍ଲଗ୍ସ ମାଧ୍ୟମରେ ଆପଣମାନେ ଦେଖିବା ପାଇଁ ପାଇବେ ତ ବର୍ତ୍ତମାନ ଆମେ ଫେରକ୍ରମରେ ପହଞ୍ଚି ସାରିଛୁ ଫେରକ୍ରମରେ ଗୋଟେ ଘର ଅଛି ସେ ଘରେ ମୁଁ ଆଗରୁ ପେପର ଦେଉଥିଲି ସେ ଘରଟା ଦେଖାଇ ଦେଉଛି କିନ୍ତୁ ସେ ଘରଟା ଚାବି ପଡ଼ିଛି ଯେହେତୁ ସେ କେହି ନାହାନ୍ତି ତାଙ୍କର କିନ୍ତୁ ବହୁତ ଗୁଡ଼େ ଆମ୍ବ ଗଛ ଅଛି ଫେରକ୍ରମ କଲୋନୀରେ ସେ ଅଛନ୍ତି ନିଜ ଘର ନୁହେଁ ସବୁ କଲୋନୀ ମାନେ ଫେରକ୍ରମ ପ୍ଲାଣ୍ଟ କ୍ୱାର୍ଟର ଦେଇଛି ତ ତାଙ୍କର ନାହାନ୍ତି ତ ବହୁତ ଆମ୍ବ ଗଛରୁ ଆମ୍ବ ଗୁଡ଼ା ପଡ଼ୁଛି ତେଣୁ ଯେହେତୁ ତାଙ୍କର ବି ନୁହଁ କିଛି ଆମ୍ବ ଏଠୁ ତୋଳିବା ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମ୍ବ ପଡ଼ିଛି ନା ନାହିଁ ଦେଖନ୍ତୁ ଭୂତ କାଠି ଭଳିଆ ଦେଖାହେଇଛି ଆମ୍ବ ଗଛ ଆମ୍ବ ବି ବହୁତ ନେଇଛି ହେଇ ଦେଖନ୍ତୁ ଆମ୍ବ ପଡୁଛି ଏଇ ଗୋଟେ ଆମ୍ବ ଏଇ ଗୋଟେ ଜାଗାରେ ରଖିଦବା ଏଇ ଗୋଟେ ଆମ୍ବ
ବାପାରେ ଆପଣ କାମ କରିବା ଆଇ ବସାଇ ଆକୁ ଖାଇବନି କଣ ପାଣି କଣ ହଉଛି କି ରେ ହାଁ ସେତିକି ଥାଉ Hơi Bài à Con con chủ Hà bà ମୁଁ ଟାଟିଆ ଯୋଉରା ବାଢିଛି ଆଣନ Hơi Con con chủ Khá kia hay bảo Nhìn bên đây ଆସ ସେଇଠି ବସ ସେଇଠି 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 ବ ସିଧା ହେଇକି ବସିବ ମନୁରା ଖା ଭାରି ଭୋଜି ଖାଇଲା ପିଲାଟା ଖାଲି କହୁଛି ମୁଁ ଭୋଜି ଖାଇବି ହେ ଏମିତି କର ନା ରାଗ ଲାଗିବ ଭାତ ଦେନେ ଖାଇବୁନି ଭାତ ନିଜେ ବାଡ଼ିକି ଆଣିକି ଖାଇବୁ ନା